ମହାଦେବ। ତ ଆଜି ଆମର ଥିଲା ତିରିବରେ ରୁଦ୍ରା ଅଭିଷେକ। ଆଜି ଆଉ ଗୋଟେ ପଦ କହିଦିଅ, କଣ କହିଦିଅ? ଆଜି କାର୍ତ୍ତିକ ମାସ ନବମୀ ତିଥି। ଆଜି ଆମ ଶିବ ମନ୍ଦିର ଉପ ମଣ୍ଡପ ଉପରେ ଆମର ଆଜି ଅଭିଷେକ, ରୁଦ୍ରାଭିଷେକ ହଉଛି, ଆରମ୍ଭ ହେଇଛି। ଆଉ ଏଇ ଆମର ପ୍ରତ୍ୟକ୍ଷ ମନ୍ଦିର, ପ୍ରତ୍ୟକ୍ଷ ଠାକୁର, ମା ଭଉଣୀ ସମସ୍ତେ ଆସି ଭୋଗ ପ୍ରସାଦ ସେବନ କରୁଛନ୍ତି। ଏ ପୁରା ମହାଦେବ, ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଓମ୍ ବନ୍ଦେ ଦେବ ମା ଗୁରୁ ବନ୍ଦେ ଜଗତ। ପରେ କରିବା। ଭାଇ, ହେଲେ ସେ ଅଜା, ସେ ଅଜା ଏଠି ଆମର ପୂଜା କରନ୍ତି ନା, ସେ ବିଲକୁଲ ମାନେ ରହିବାକୁ ନାରାଜ। ସିଏ ଯଦି ଥରେ ଷ୍ଟାର୍ଟ କରିଦେଲେ ତାଙ୍କର ଯେଉଁ ଭଜନ ଗାଇବା, ସେ ବିଲକୁଲ ଭାଇ କମ୍ ସେ କମ୍ 10 ଘଣ୍ଟା କାଳ ସେ ଏମିତି ଗାଉଥିବେ। ଆଉ ତାଙ୍କ ଭଜନ ଯଦି ତମେ ଶୁଣିଦେବ, ତମ ଆଖିରୁ ଖାଲି ଲୁହ ଗୁଡ଼ା ବାହାରି ପଡ଼ିବ। ମାନେ କାନ୍ଦିକି ନୁହଁ ମ, ହସି ହସି, ହସରେ, ମାନେ ଖୁସିରେ ତମ ଲୁହ ବାହାରି ପଡ଼ିବ। ଯଦି ଭାଇ ଦେଖିବାକୁ ଚାହୁଁଛ, ୟୁଟ୍ୟୁବକୁ ପଳେଇବ। ମୁଁ ଯେଉଁ 30 ଭିଡ଼ିଓ ଯେଉଁ ବନେଇଛି, ବ୍ଲଗ୍ ଭିଡ଼ିଓଟା, ସେଇଠି ଆମର ଅଜାର ଅଛି, ଯାଇକି ଟିକେ ଚେକ୍ କରିଦେବ। ହେଲା ଭାଇରେ, ଏବେ ଯାକେ ବିଲିଭ୍ କରିବନି, ଏବେ ଯାକେ ମୋର ଏଇ ଯୋଉ ଏଇ ଆଙ୍ଗୁଳି, ଏଇଟା ଏଇଟା ଏବେ ଯାକେ ବାସୁଛି। ଖାଲି କହୁଛି ମୋ ଆଙ୍ଗୁଳିଟା, ମୁଁ ଖାଲି ଚାଟି ପକାନ୍ତି ବାଲା ଯୋଉ ଖାଇବା। ଉଫ୍ ଭାଇ, ଟେଷ୍ଟ ଅମୃତ ପୁରା, ବିଲିଭ୍ କର ଭାଇ। କେତେ ଲୋକ ଦେଖୁବ ତ, ମାନେ 100, 10, 20 ନାହିଁ, ହଜାର ହଜାର ଲୋକ ପୁରା। ଏଟା ବର୍ଷକୁ ଥରେ ବି ହୁଏ, ଆଉ ବର୍ଷକୁ ଥରେ ଯୋଉ ବି ହୁଏ ଭାଇ, ମାନେ ଫୁଲ ହେଇଯାନ୍ତି ପୁରା ଲୋକ, ମାନେ ଚାଲି ପାରିବନି ଏତେ ଲୋକ, ବୁଝିପାରିବ ତ? କିନ୍ତୁ ଆଜି ଆଜି ତ ଗୋଟେ ନଜର ପଡୁଥିବ ନା ଗୋଟେ ଜିନିଷ, ଏଇ ଯୋଉ ପଛପଟେ ମାଛ ଆଉ ସେ ଯୋଉ ଆମର ଇଏଟା ନାହିଁ ନା, ଇଏ ଅଛି କଣ ହେଲା ଜାଣିଛ କି ନାଇଁ? ଦେଖୁନ, କାଠଟା ଭାଙ୍ଗି ଯାଆନ୍ତା କି? ମୁଁ ଏଇ ଯୋଉ ପଥର ଭିତରେ ଯୋଉ ରଖେ, ଏଟା ପକେଇଦେଲି ଯେ ଧୋଇଁବା ପାଇଁ ନେଇଥିଲି, ମାନେ ମାଛଟା ହଗି ହୁଗା ଦେଇଥିଲେ ତ ଏଟା କଦର୍ଯ୍ୟ ଦେଖାଯାଉଥିଲା। ମାନେ ଯୋଉ ପଥରଟା ଫିଙ୍ଗି ଦେଇଛି ତଳକୁ ଆସ୍ତେ କିନା ଉପରୁ ଫଟ କରିକି ପୁରା ଆଉ ଫାଟିଗଲା ପୁରା, କୁହିଗଲା। ଆଉ ଗୋଟେ ତା ବଦଳରେ ଦେଖ, ତା ପୁଣି ଗୋଟେ ମୁଁ ବନେଇଲି। ମାନେ ଏଇ ଯୋଉ ଗୋଟେ ବୋତଲରେ ଆଣି ପକେଇଲି, ଏଇ ଯୋଉ ବୋତଲଟା ମୁଁ ଦେଖୁଛ କି ନାଇଁ, ଏଟାକୁ ଆଣିନା ଉପରଟା କାଢି ଦେଇକିନା ଏଟାକୁ ଆକରମ ବନେଇଦେଲି। ଆଉ ମାନେ କଣ କି, ଯୋଉ ପଟେ ହେଲେ କାମ ଚଳବା ଦରକାର। ତା ମାନେ ନାଇଁ ଯେ ତମେ ପୁଣି 100 200 ଟଙ୍କା ଖର୍ଚ୍ଚ କନା ପୁଣି ଆଉ ଗୋଟେ ଆଣ। ଘରେ ତ ସବୁ ଜିନିଷ ଅଛି, ହେଇଟାକୁ ତ କାଟି କୁଟା ଆଣ ବନେଇ ଦିଅ, ହେଇଠି ତ ଆକରମ ହେଇଗଲା। ଆଉ ନାଇଁ, ଟ୍ୟାଲେଣ୍ଟ ଥିବା ଦରକାର। ଗର୍ବ ଆକୁ କରିବା କଥା ନୁହଁ, କିନ୍ତୁ କଣ କରିବି, ଟ୍ୟାଲେଣ୍ଟଟା ବେଶୀ ରହିଯାଉଛି ନା, ସେଥିପାଇଁ ଟିକେ ଟିକେ ଗର୍ବ କରିଦିଏ।